ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ମୋ ଚ୍ୟାନେଲରେ ହେଉଛି ଫାଷ୍ଟ, କାହିଁକିନା ମୁଁ ଆଜି ଗୋଟେ ବିୟୁଟି ମାସ୍କ ଉପରେ ଆପଣମାନଙ୍କୁ ଗୋଟେ କହିବା ପାଇଁ ଯାଉଛି, ଯେଉଁଟାକି ବହୁତ ବଢ଼ିଆ କାମ ଦେବ ଆଉ ଘରୋଇ ଜିନିଷରେ। ଆଉ ଏମିତି ଟିପ୍ସ ଆପଣମାନେ ଆଗରୁ ଜାଣିନଥିବେ ବୋଲି ମୁଁ ଭାବୁଛି। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ବେଶୀ କିଛି କହିବିନି, ଆଗକୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଯଦି ଆପଣ କିଛି ଗୋରା ହେବାକୁ ଚାହୁଁଛନ୍ତି, ତ ଇଆଡ଼ୁ ସିଆଡ଼ୁ କ୍ରିମ୍ ଜମା ବି ଲଗାନ୍ତୁନି। ପ୍ରଥମେ ପ୍ରଥମେ କିଛି ଘରୋଇ ଉପଚାର, ଯେଉଁଗୁଡ଼ାକି ଆମର ଜେଜେମା, ଆଈମାନେ ସମସ୍ତେ କହୁଥିଲେ, ଆଗରୁ ଲଗାଉଥିଲେ, ତ ସେଗୁଡ଼ାକୁ ୟୁଜ୍ କରନ୍ତୁ। ଯଦି କାମ ନହେଲା, ତାହେଲେ ଆପଣମାନେ ଡକ୍ଟର ସହିତ କଥାବାର୍ତ୍ତା ହେଇକିନା ଯାହା ବି ଲଗାନ୍ତୁ, କିନ୍ତୁ ସେମିତି ଜମା ବି ଲଗାନ୍ତୁନି। ତ ଚାଲନ୍ତୁ, ଆଜିର ମେନ୍ ମାନେ ଟିପ୍ସର ମେନ୍ ଜିନିଷ ହେଉଛି ଆମର ହଳଦୀ। ତ ହଳଦୀ ତ ନର୍ମାଲି ଲୋକମାନେ ସମସ୍ତେ ସଫା ହେବା ପାଇଁ ଲଗାନ୍ତି, ଆପଣମାନେ ଜାଣିଛନ୍ତି। ଆଉ ବ୍ୟାକ୍ଟେରିଆକୁ ବି ସେଇଟା ମାରି ଦେଇଥାଏ। ଆମ ଯେବେ ପିମ୍ପଲ୍ସ ଫିମ୍ପଲ୍ସ ମୁହଁରେ ହୁଏ, ତ ସେଗୁଡ଼ାକୁ ବି କମ୍ କରେ। ତ ସେଥିପାଇଁ ଏଠି ଗୋଟେ ଚାମଚ ମୁଁ ହଳଦୀ ନେଇଛି। ତ ଗୋଟେ ଚାମଚ ହଳଦୀର କମାଲ ଆପଣମାନେ କେବେ ବି ବୁଝିପାରିବେନି ଭିଡ଼ିଓଟିକୁ ଯଦି ନ ଦେଖନ୍ତି। ତାହେଲେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଗୋଟେ କଥା କହି ରହୁଛି, ଯଦି ଆପଣମାନେ ଭିଡ଼ିଓଟି କେଉଁଠି ଦେଖୁଛନ୍ତି, ଲେଖିଦିଅନ୍ତୁ ଜଲ୍ଦି ଜଲ୍ଦି, କାହିଁକିନା ମୁଁ ଜାଣିପାରିବି ଯେ ଆପଣମାନେ ମୋ ଭିଡ଼ିଓଟା କେଉଁ ଜାଗାରେ ଆକ୍ଚୁଆଲି ପହଞ୍ଚି ପାରୁଛି ବୋଲି। ତ ଚାଲନ୍ତୁ, ଏବେ ମୁଁ ହଳଦୀ ନେଇଯାଇଛି ଗୋଟେ ଚାମଚ। ଆପଣମାନଙ୍କ ପାଖରେ ଯେଉଁ ହଳଦୀ ଆଭେଲେବୁଲ୍ ଅଛି, ତାହେଲେ ଆପଣମାନେ ସେଇ ହଳଦୀ ନେବେ। ତାହେଲେ ଗୋଟେ ତାୱା ମୁଁ ବସେଇ ନେଇଛି। ତାୱାରେ କ'ଣ କରିବା ନା, ହଳଦୀର କଲର୍ଟା ଜଷ୍ଟ ଚେଞ୍ଜ ହେବା ପାଇଁ ଆମେ ତାକୁ ଟିକେ ହାଲକା କି ଭାଜି ନେବା। ବେଶୀ ଜମା ଭାଜିବେନି କି ପୋଡ଼ିବେନି, ନହେଲେ ଆପଣମାନଙ୍କର ଫେସ୍ ପ୍ୟାକ୍ଟା ନଷ୍ଟ ହେଇଯିବ। ତ ହଳଦୀର ତ ବହୁତ ହି ଔଷଧୀୟ ଗୁଣ ଅଛି। ଏଇଟା ଏବେ ନୁହେଁ, ବହୁତ ମାନେ ପୁରାତନ କାଳରୁ ଆମର ହଳଦୀଟା ସୁନ୍ଦରତା ପାଇଁ ମାନେ ଉପଯୋଗ ହୋଇଥାଏ। ତ ସେଥିପାଇଁ ଆମର ଆଈ ମା, ଆମ ଜେଜେମା ମାନେ ସମସ୍ତେ ଏଇସବୁ ଜିନିଷକୁ ଆଗରୁ ୟୁଜ୍ କରନ୍ତି, କାହିଁକିନା ତାଙ୍କ ପାଖରେ ବାହାର ଜିନିଷ କିଣିବା ପାଇଁ କିଛି ନଥିଲା, ସେମାନେ କିଛି ଜାଣିନଥିଲେ। ତ ଏଇ ଟାଇପ୍ର ଜିନିଷ ସମସ୍ତେ ୟୁଜ୍ କରୁଥିଲେ। ତ ମୁଁ ପ୍ରଥମେ ଆପଣମାନଙ୍କୁ କହିବି, ଆପଣମାନେ ଯଦି କିଛି ଆପଣମାନଙ୍କର କଲର୍ରେ ଚେଞ୍ଜେସ୍ ହେବା ପାଇଁ ଚାହୁଁଛନ୍ତି, ତ ଭଗବାନ ଆମକୁ ଗୋଟେ କଲର୍ ଦେଇଥାନ୍ତି, କିନ୍ତୁ ଆମେ କିଛି ପରିମାଣ ତାକୁ ଚେଞ୍ଜ କରିପାରିବା। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଏଇ ଟାଇପ୍ର ଟିପ୍ସକୁ ଆଗ ଘରୋଇ ଯେଉଁଗୁଡ଼ାକ ଆୟୁର୍ବେଦିକ, ତ ସେଗୁଡ଼ାକୁ ଆପଣମାନେ ୟୁଜ୍ କରନ୍ତୁ। ତାପରେ ଯାଇକିନା ଆପଣମାନେ କ'ଣ କରିବେ ନା, ଯଦି ନ ହେଇପାରୁଛି, ତାହେଲେ ଆପଣମାନେ ଡକ୍ଟର ସହିତ କଥା ହେଇପାରିବେ। ତ ଦେଖନ୍ତୁ, ଏଇଟା କଲର୍ଟା ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲାଣି। ଆଉ ଚେଞ୍ଜ ହେଲା ପରେ ମୁଁ ଏବେ ଗୋଟେ ଛୋଟ ଗିନାକୁ ତାକୁ କାଢ଼ି ଆଣିଛି। କାଢ଼ି ନେଇ ସାରିଲା ପରେ ଆମେ ଘରୋଇ ଜିନିଷ କିଛି ଆଡ଼୍ କରିବା। ଆଉ ମୁଁ ଏଥିରେ ଆପଣମାନଙ୍କୁ କହି ରଖିବି ଯେ କେଉଁ ଜିନିଷଟା ଆପଣମାନେ ଏଥିରୁ ସ୍କିପ୍ କରିବେ, କରିବେନି, ତ ସେଇଟା ଟିକେ ଧ୍ୟାନସେ ଶୁଣନ୍ତୁ। କାରଣ କିଛି ଏମିତି ଜିନିଷ ଥାଏ, ଯେଉଁଗୁଡ଼ାକ ଆମ ମୁହଁରେ ଠିକ୍ସେ ଯାଇନଥାଏ, ଯାହାଦ୍ୱାରା ଆମ ମୁହଁ କୁଣ୍ଡେଇ ହୁଏ, ନାଲି ପଡ଼ିଯାଏ। ତ ସେଥିପାଇଁ ଆପଣମାନେ ଟିକେ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ। ତ ହଳଦୀ ନେଇଛି ଏଠି ମୁଁ, କଞ୍ଚା କ୍ଷୀର ନେଇଛି। ତ ଆପଣମାନେ ଯଦି କଞ୍ଚା କ୍ଷୀର ଆଭେଲେବୁଲ୍ ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା, ଯଦି କ୍ଷୀରଟା ଆପଣମାନଙ୍କର ସିଝା ହେଇଯାଇଛି, ତାହେଲେ ଫ୍ରିଜ୍ ରଖି ତାକୁ ଟିକେ ଥଣ୍ଡା କରିଦିଅନ୍ତୁ। ତ ଏମିତି ଟିକେ ବହଳିଆ ଟାଇପ୍ର ଆପଣମାନେ ଏହାର ବାଟରଟାକୁ ରଖିବେ। ତ ଏଥିରେ ମୁଁ କ୍ଷୀର ଆଡ଼୍ କରିଦେଲି। ଆଉ ୟା ପରେ ମହୁ। ମହୁ ତ ବହୁତ ବଢ଼ିଆ କାମ ଦେଇଥାଏ। ଆପଣମାନଙ୍କର ସ୍କିନ୍ର ଟ୍ୟାନ୍ ହେଉ, ମାନେ ଖରାରେ ଯଦି ଯାଇଛନ୍ତି, ମାନେ ସ୍କିନ୍ଟା କଳା ପଡ଼ିଯାଇଛି, କିଛି ପିମ୍ପଲ୍ସ ହେଉଛି, ଅଏଲି ସ୍କିନ୍ ହେଉଛି, ତାହେଲେ ଏଇଟା ବହୁତ ବଢ଼ିଆ କାମ ଦେବ। ମହୁଟା ତ ଆମର ସ୍କିନ୍କୁ ଗ୍ଲୋ କରିବା ପାଇଁ ସାହାଯ୍ୟ କରିଥାଏ। ପିମ୍ପଲ୍ସ ଗୁଡ଼ାକ ବହୁତ ବଢ଼ିଆ ଆସେ, ସେଗୁଡ଼ାକ ପିମ୍ପଲ୍ସ ଗୁଡ଼ାକ ବି କମ୍ କରିଥାଏ। କାରଣ ମୁଁ ନିଜେ ୟୁଜ୍ କରି କେବଳ ମହୁଟାକୁ ଦେଖିଛି ଯେ ମହୁଟା ୟୁଜ୍ କଲେ ଆପଣମାନଙ୍କ ପିମ୍ପଲ୍ସ ନିହାତି ଭାବରେ କମ୍ ହେବ ଆଉ ଜମା ବି ଦାଗ ହେବନି। ତ ଏବେ ତ ମହୁ ଆଡ଼୍ ହେଇଗଲା, କ୍ଷୀର ଆଡ଼୍ ହେଇଗଲା, ଆଉ ଗୋଟେ ଜିନିଷ ଆଡ଼୍ କଲି, ଲେମ୍ବୁ। ତ ଲେମ୍ବୁରେ ତ ଆପଣମାନେ ଜାଣିଥିବେ ଯେ ଭିଟାମିନ୍ ସି ଅଛି, ସାଇଟ୍ରିକ୍ ଏସିଡ଼୍ ଅଛି, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ। ଯଦି ଆପଣମାନଙ୍କର ଲେମ୍ବୁଟା ମୁହଁରେ ଯାଉନି, ବହୁତ ଲୋକଙ୍କର କୁଣ୍ଡେଇ ହୁଏ କି ଏମିତି ରେଡ଼୍ ରେଡ଼୍ ହେଇଯାଏ, ତ ସେଥିପାଇଁ ଆପଣମାନେ ଲେମ୍ବୁକୁ ସ୍କିପ୍ କରିପାରନ୍ତି। ତ ଦେଖନ୍ତୁ, ବଢ଼ିଆ ବ୍ୟାଟରଟା ରେଡ଼ି ହେଇଗଲା। ତ ମୁଁ ଏବେ ଲଗେଇକି, କେମିତି ଲଗେଇବେ ଆପଣମାନଙ୍କୁ କହି ରଖୁଛି। ଆପଣମାନଙ୍କୁ ଲଗେଇକି ବହୁତ ମାନେ ମୋଟା ଲେୟରରେ ରଖିବାର ନାହିଁ, କେବଳ ଆପଣମାନଙ୍କୁ ଏମିତି ପତଳା କିନା ଲଗେଇବାର ଅଛି। ତ ଲଗେଇକି ଆପଣମାନଙ୍କୁ ମସାଜ କରିବାର ଅଛି, ଯେମିତି ପାର୍ଲର ମାନଙ୍କରେ ଫେସିଆଲ୍ ମସାଜ ହୁଏ, ତ ସେଇ ଟାଇପ୍ର ମସାଜ କରିନିଅନ୍ତୁ, ଯାହାଦ୍ୱାରା କି ସ୍କିନ୍ଟା ଭଲସେ ଅବଜର୍ବ ହେଇଯିବ। ଆପଣମାନଙ୍କ ସ୍କିନ୍ଟା ଯଦି କଳା ପଡ଼ିଯାଇଛି ଖରାକୁ ଯାଇକିନା, ଇଆଡ଼ୁ ସିଆଡ଼ୁ କିଛି ବ୍ୟବହାର କରିକିନା, ତାହେଲେ ଆପଣମାନଙ୍କ ସ୍କିନ୍ଟା ଧୀରେ ଧୀରେ ଠିକ୍ ହେବ। ତ ସପ୍ତାହକୁ ଆପଣମାନେ ଏଟାକୁ ଦୁଇ ଥର ୟୁଜ୍ କରନ୍ତୁ, ବେଶୀ ନ ୟୁଜ୍ କଲେ ଚଳିବ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କ'ଣ କରିବେ ନା, ୟୁଜ୍ କରିନେବେ। ଆମେ ହଳଦୀଟାକୁ ଗରମ କରିବା ଦ୍ୱାରା ଏହାର ଔଷଧୀୟ ଗୁଣ ଆହୁରି ବଢ଼ିଯାଇଥାଏ, କାରଣ ଆମେ ଗରମ କରିବା, ନା କି ତାକୁ ପୋଡ଼ିବା। ତ ସେଥିପାଇଁ ଆପଣମାନେ ହଳଦୀଟାକୁ ଗରମ କରିକି ୟୁଜ୍ କରନ୍ତୁ। ତ ଦେଖନ୍ତୁ, ବଢ଼ିଆ ସବୁ ଲଗେଇ ନେଇଛି। ଏବେ ଧୋଇ ନେଉଛି। ଧୋଇ ନେଇକି ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ତ ଟିକେ ଡିଫରେନ୍ସ ଜାଣିପାରୁଥିବେ। ତ ଆପଣମାନେ କେବଳ ମୁହଁ ନୁହେଁ, ହାତ ହେଉ, ପାଦ ହେଉ, ବେକ ହେଉ, ଆଣ୍ଠୁ ହେଉ, ଯେଉଁଠି ବି ଆପଣମାନଙ୍କର ସନଟ୍ୟାନ୍ ହେଇଯାଇଛି ବା କଳା ପଡ଼ିଯାଇଛି ଖରାକୁ, ତ ଆପଣମାନେ ଯଦି କ୍ଲିନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଟାକୁ ୟୁଜ୍ କରିପାରନ୍ତି। ତ ଆଶା କରୁଛି ଆଜିର ଭିଡ଼ିଓଟା, ଟିପ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି।